ଶୁଭ ଯାତ୍ରା ସକାଳ ସାଙ୍ଗ। ଭ୍ରମଣକୁ ସ୍ୱାଗତ କରୁଛୁ ଶୁଭ ସକାଳ। କଖାରୁ ଫୁଲକୁ ଆପଣଙ୍କର ବହୁତ ପ୍ରକାର କରି ଖାଇପାରିବେ, ତରକାରୀ କରି ଖାଇପାରିବେ। ଆଉ ସବୁଠାରୁ ତ ଭଲ ହେଉଛି ତାକୁ ପିଠଉ କରି ଖିଆଯାଏ। କଖାରୁ ଫୁଲ ପିଠଉ ବହୁତ ଚମତ୍କାର, ଭାରି ଟେଷ୍ଟି। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ କିଛି ଖଣିଜ ପଦାର୍ଥ ଥାଏ। ଏହା ଆଖିର ସ୍ୱାସ୍ଥ୍ୟ ଓ ଶରୀରର ପ୍ରତିରୋଧକ ଶକ୍ତି ପାଇଁ ଭଲ। ଏହାକୁ ଆପଣଙ୍କର ବିଭିନ୍ନ ପ୍ରକାର ରୋଷେଇରେ ବ୍ୟବହାର କରାଯାଏ। କିଏ ତାକୁ ପିଠଉ କରି ଖାଆନ୍ତି, କିଏ ତରକାରୀ କରି ଖାଆନ୍ତି। ତେଣୁ ଆପଣମାନେ ଏଇଭଳି ସୁନ୍ଦର ସୁନ୍ଦର ଉପକାରିତା ଥିବା ଫୁଲକୁ ଖାଆନ୍ତୁ, ମଜା ନିଅନ୍ତୁ, ଆଉ ସମସ୍ତଙ୍କୁ ଉପଦେଶ ବି ଦିଅନ୍ତୁ ଯେ ପ୍ରତ୍ୟେକ ଜିନିଷରେ ଯେକୌଣସି ଉପକାରିତା ଅଛି, ଛୋଟ ଥାଉ ବଡ଼ ଥାଉ, ବେଶୀ ଥାଉ କମ୍ ଥାଉ, ଆପଣମାନେ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।